ଅନୁଭବ ସମ୍ଭବ ହେଲା। ପ୍ରଥମ ଥର ପାଇଁ ସୂର୍ଯ୍ୟକୁ ସ୍ପର୍ଶ କଲା ନାସାର ମହାକାଶଯାନ। ପ୍ରଥମ ଥର ପାଇଁ ମନୁଷ୍ୟ ଦ୍ୱାରା ନିର୍ମିତ କୌଣସି ବସ୍ତୁ ସୂର୍ଯ୍ୟକୁ ସ୍ପର୍ଶ କରିପାରିଛି। ଯାହା ଏକଦା ଅସମ୍ଭବ ବୋଲି ମନେ ହେଉଥିଲା ତାହା ସମ୍ଭବ ହୋଇଛି। ଘଟଣାଟି ହେଲା ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନ ବା ନାସା ଦ୍ୱାରା ପ୍ରେରିତ ଏକ ମହାକାଶଯାନ ସୂର୍ଯ୍ୟର କରୋନା ସ୍ତରକୁ ସ୍ପର୍ଶ କରିଛି। ସୂର୍ଯ୍ୟର କରୋନା ସ୍ତର ହେଉଛି ପ୍ରାୟ 2 ନ୍ୟୁ ଡିଗ୍ରୀ ଫାରେନହାଇଟ୍ ବିଶିଷ୍ଟ ଅତ୍ୟନ୍ତ ଉତ୍ତପ୍ତ ପରିବେଶ। ପାର୍କର ସୋଲାର ପ୍ରୋବ ନାମରେ ଉକ୍ତ ରକେଟ୍ ସିପ୍ ଏପ୍ରିଲ 28 ଦିନ ସୂର୍ଯ୍ୟର ସଭା ଉପର ସ୍ତରର ବାୟୁମଣ୍ଡଳ ମଧ୍ୟରେ ସଫଳତା ସହ ପ୍ରବେଶ କରି ସୂର୍ଯ୍ୟ ପୃଷ୍ଠର କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ସଂଗ୍ରହ କରିଛି। ହାର୍ଭାର୍ଡ ଆଣ୍ଡ ସ୍ମିଥ ସୋନିଆନ୍ ସ୍ଥିତ ସେଣ୍ଟର ଫର ଆଷ୍ଟ୍ରୋଫିଜିକ୍ସର ସଦସ୍ୟମାନଙ୍କ ସମେତ ବହୁ ସଂଖ୍ୟକ ବୈଜ୍ଞାନିକ ଏବଂ ଇଞ୍ଜିନିୟର ସମ୍ମିଳିତ ଉଦ୍ୟମ ଫଳରେ ମଣିଷ ଏହି ଐତିହାସିକ ମୁହୂର୍ତ୍ତ ହାସଲ କରିପାରିଛି। ଉକ୍ତ ମହାକାଶ ଯାନରେ ଥିବା ମୁଖ୍ୟ ଉପକରଣ ସୋଲାର ପ୍ରୋବ କପ୍ଟିକୁ ସେମାନେ ନିର୍ମାଣ କରିଛନ୍ତି। ଏହି କପ୍ ଦ୍ୱାରା ହିଁ ସୂର୍ଯ୍ୟର ବାୟୁମଣ୍ଡଳରୁ କଣିକା ସଂଗ୍ରହ କରାଯାଇଛି। ମହାକାଶ ଯାନଟି ଯେ ବାସ୍ତବରେ ସୂର୍ଯ୍ୟର କରୋନା ସ୍ତରକୁ ପ୍ରବେଶ କରିଛି ତାହା ମଧ୍ୟ ଉକ୍ତ କପ୍ ଦ୍ୱାରା ଜଣାପଡ଼ିଛି। ଉକ୍ତ କପ୍ ସଂଗ୍ରହ କରିଥିବା ତଥ୍ୟାବଳୀ ଅନୁସାରେ ଏପ୍ରିଲ 28 ଉକ୍ତ ମହାକାଶ ଯାନଟି 3 ଥର ସୂର୍ଯ୍ୟର ସ୍ତର ମଧ୍ୟରେ ପ୍ରବେଶ କରିଛି ଓ ସେଠାରେ 5 ଘଣ୍ଟାରୁ ଅଧିକ ସମୟ ଉଡ଼ିଛି। ଏ ସଂକ୍ରାନ୍ତରେ ଏକ ବୈଜ୍ଞାନିକ ଆର୍ଟିକେଲ ଫିଜିକାଲ ରିଭ୍ୟୁ ଲେଟର୍ସରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ଟ।